नमस्कार आप देखते अर्गस अपडेट आपस्मी प्रथम हेडलाइंस ओडिशा रे राष्ट्रपति रामनाथ कोविंद आज राउरकेला गस्त पूर्वाह्नरे एनआईटी रो समावर्तन उत्सव में जोगदेवे अपराह्नरे आईजीएच सुपर स्पेशलिटी हॉस्पिटल उद्घाटन करिवार कार्यक्रम अनुगुल संबलपुर जातीय राजपथ रे जोरपड़ा थाना निकट सड़क दुर्घटना आंबुलांस गैस गाड़ी मुहांमुही धक्का घटनास्थल चार जन मृत्यु उद्धार कार्य जारी संबलपुर धनुपाली अंचल पूर्व शत्रुता को केन्द्र करी हत्या बाइक रे आसी दुई युवक आक्रमण जड़े युवक मृत आउ जन अवस्था गुरुतर घटनास्थल चापा उत्तेजना गृहराष्ट्रमंत्री कैप्टेन दिव्यशंकर निर्वाचन मंडल ढिला पड़े सुरक्षा दलित महिला दरमा मागार सरकारी अधिकारी शारीरिक संपर्क रखा बाध्य करषे धरी पाईना दरमा केबे फेरब जगा जमे बर्षे चारिमास बीतीगला सुप्रीमकोर्ट निर्देश को भूली जाइछंती राज्य सरकार एवं भी 25 एकर जमी जबरदखलकारी कब्जा में तेजुची राजनैतिक आरोप प्रत्यारोप दोल होली गाइडलाइन राजधानी में सर्वसाधारण होली खेल मना दोल मेलन में सर्वाधिक 6 जन को अनुमति गोटे पर्यायर जापर केवल 10 विमान ଏବଂ ମୋଦି ଷ୍ଟାଡିୟମରେ ବିରାଟ ବାହିନୀର କମାଲ 36 ରନ୍ରେ ମ୍ୟାଚ୍ ଜିତିବା ସହ ଟି20 ସିରିଜ୍ କବ୍ଜା କଲା ଭାରତ ପାଞ୍ଚ ଟିକିଆ ବିଶିଷ୍ଟ ସିରିଜ୍କୁ 3-2 ଜିତିଲା ଟିମ୍ ଇଣ୍ଡିଆ देखिबा संपूर्ण खबर ओडिशा रे राष्ट्रपति रामनाथ कोविंद आज राष्ट्रपति राउरकेला जाई एनआईटी रो समावर्तन उत्सव एवं आरएसपी रो सुपर स्पेशलिटी हॉस्पिटल को उद्घाटन करिवार कार्यक्रम रहिछे सोमवार से श्रीमंदिर जाई महाप्रभु को दर्शन सहित कोणार्क सूर्य मंदिर बुली देखिबार कार्यक्रम रहिछे राष्ट्रपति को ए गस्त पाई कड़ा सुरक्षा व्यवस्था करा जायछि राष्ट्रपति को स्वागत पाई प्रस्तुत होइछे राउरकेला उत्कंठा रे अछन्ते स्टील सिटी बासंदा विमान घाटी रु एनआईटी एनआईटी रु आईजीएच जाय सबुठी सुरक्षा बंदोबस्त करा जायछि गस्त सूची अनुजाई राष्ट्रपति आज दिन 10:35 राउरकेला पहुंचे दिन 11 राउरकेला एनआईटी अष्टादश समावर्तन उत्सव में जोगदे 12:00 जाए राउरकेला हाउस विश्राम ने अपराह्न आईजीएच सुपर स्पेशलिटी हॉस्पिटल को उद्घाटन करिवार कार्यक्रम रही राष्ट्रपति डॉक्टर रामनाथ कोविंद पूर्व 2003 पूर्वतन राष्ट्रपति डॉक्टर एपीजे अब्दुल कलाम स्टील सिटी आसते तबे संपर्कित अधिक सूचना पे आम सहित सीधासलख योजना प्रतिनिधि चिन्मयी साहू चिन्मयी आज जदि कहबा ओडिशा रे राष्ट्रपति रामनाथ कोविंद कि भल रहि समस्त व्यवस्था ନିହାତି ଭାବରେ ବିସ୍ମି ଆମେ ଏବେ ଅଛୁ ରାଜଭବନ ସାମ୍ନାରେ ଆପଣ ପୁରାପୁରି ଦୃଶ୍ୟ ଦେଖିପାରୁଥିବେ ପାଖାପାଖି 30 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇକି ରାଷ୍ଟ୍ରପତି ଆଜି 8:30 ଯଦି କହିବା ରାଜଭବନରୁ ବାହାରି ବିମାନବନ୍ଦର ଅଭିମୁଖେ ଯିବେ ସେଠୁ ସେ ଝାରସୁଗୁଡ଼ା ଯିବେ ଝାରସୁଗୁଡ଼ାରୁ ଗୋଟେ ହେଲିକପ୍ଟର ସାହାଯ୍ୟରେ ସେ ରାଉରକେଲାର ଏନ୍ଆଇଟିକୁ ଯିବାର ଯାହା ସୂଚନା ମିଳୁଥିଲା ତ ସେଠି ଏନ୍ଆଇଟିର 18ତମ ଯେଉଁ ବାର୍ଷିକ ଉତ୍ସବ ଅଛି ସେଠାରେ ରାଷ୍ଟ୍ରପତି ଯୋଗଦେବେ ପରେ ଦିନ 12:00 ରାଷ୍ଟ୍ରପତି ସେଠୁ ଭୁବନେଶ୍ୱର ଅଭିମୁଖେ ଫେରିବାର ଯାହା ସୂଚନା ମିଳୁଥିଲା ଯଦି କହିପାରିବା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ରାଜଭବନ ସାମ୍ନାରେ 8:30 ରାଷ୍ଟ୍ରପତି ରାଜଭବନରୁ ବାହାରି ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ଯିବେ ଏବଂ 6:00 ସମୟରେ ଯାହା ସୂଚନା ମିଳୁଥିଲା କି ରାଷ୍ଟ୍ରପତି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି କାଲି ଯଦି କହିବା ସନ୍ଧ୍ୟାରେ ରାଜଭବନରେ ପହଞ୍ଚିଥିଲେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାତ୍ରିଯାପନ ଯଦି କହିବା ରାଜଭବନରେ ରାତ୍ରିଯାପନ କରିବା ପରେ ଆଜି 8:30 ରାଜଭବନରୁ ରାଷ୍ଟ୍ରପତି ପୁଣି ଥରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ଝାରସୁଗୁଡ଼ାରୁ ପୁଣି ରାଉରକେଲା ଦେନ୍ ରାଉରକେଲା ପରେ ଦିନ 12:00 ପରେ ପୁଣି ଭୁବନେଶ୍ୱର ଫେରିବାର ଯାହା ସୂଚନା ମିଳୁଛି ବିସ୍ମି ଚିନ୍ମୟୀ ଆଉ ଗୋଟିଏ କଥା ଯଦି କହିବା କି ଯଦି ଆମେ ନଜର ରହିଛି 2003 ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଷ୍ଟିଲ୍ ସିଟି ଆସୁଥିଲେ ଏବଂ ତାଙ୍କ ପରେ ଯଦି କହିବା 2021 ଆସୁଛନ୍ତି ଓଡ଼ିଶାରେ ଯଦି କହିବା ବର୍ତ୍ତମାନ ମହାମହିମ ଆସୁଛନ୍ତି ଏବଂ ଏ ଭିତରେ କେଉଁ ନା କେଉଁଠି ରାଉରକେଲାବାସୀ ଅନେକ ଖୁସି ମଧ୍ୟ ଥିବେ
ନିହାତି ଭାବରେ ଯଦି କହିବା ବିସ୍ମି, ରାଉରକେଲାବାସୀ ବହୁତ ଖୁସି ଅଛନ୍ତି। ଏନ୍ଆଇଟିର ଛାତ୍ରଛାତ୍ରୀମାନଙ୍କର କଥା ଯଦି କହିବା, ସେମାନେ ବି ବହୁତ ଖୁସି ଅଛନ୍ତି। ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି 18ତମ ବାର୍ଷିକ ଉତ୍ସବରେ, ସେମାନେ ମଧ୍ୟ ଏହା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଯଦି ରାଜଧାନୀର କଥା କହିବା, ତେବେ ରାଜଧାନୀ ରାଜଭବନର ଦୃଶ୍ୟ ହେଉଛି ଏହାକି ଏଠି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ହେଉଛି ସକାଳର ଦୃଶ୍ୟ, ଯଦି ଆପଣ ଦେଖିପାରୁଥିବେ ରାଜଭବନର ଦୃଶ୍ୟ, ରାଜଭବନରେ କିଭଳି ଭାବରେ ଦୃଶ୍ୟ ମାନେ ବ୍ୟବସ୍ଥା କରାଯାଇଛି। 8:30 ବେଳକୁ ଯାହା ସୂଚନା ମିଳୁଛି କି ରାଷ୍ଟ୍ରପତି ରାଜଭବନରୁ ବିମାନ ଅଭିମୁଖେ, ବିମାନବନ୍ଦର ଅଭିମୁଖେ ବାହାରିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣ ସମସ୍ତ ସୂଚନା ପାଇଁ। ତେବେ ଯାହା ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ରାଜଭବନ ସମ୍ମୁଖର ଚିତ୍ର ଯାହା ଥିଲା କି ସେଠାରୁ 8:30 ଅର୍ଥାତ 8:30 ସମୟରେ ମହାମହିମ ସେଠାରୁ ବାହାରିବେ, ଏବଂ ଯାହା କେଉଁଠି ନା କେଉଁଠି ଏକ ଖୁସିର ଦିନ, କାହିଁକିନା ଯେଉଁଭଳି ଭାବରେ ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବ ସହ ଆର୍ଏସ୍ପିର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଜରପଡ଼ା ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସ ଗ୍ୟାସ୍ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସଟି ରୋଗୀ ନେଇ ଅନୁଗୁଳରୁ କଟକ ଆସୁଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ନିକଟରେ ଏକ ପ୍ରକାର ମର୍ମନ୍ତୁଦ ଦୁର୍ଘଟଣା ମଧ୍ୟ ହୋଇଛି। ଆମ୍ବୁଲାନ୍ସ ଗାଡ଼ି ଏବଂ ଗ୍ୟାସ୍ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ 3 ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଆମ୍ବୁଲାନ୍ସଟି ରୋଗୀ ନେଇ ଅନୁଗୁଳରୁ କଟକ ଆସୁଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଆପଣ ତାର ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଏକ ପ୍ରକାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଏବଂ ତାର ଫାଷ୍ଟ ଭିଜୁଆଲ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ସେଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେଉଁଠି ନା କେଉଁଠି ଏହା ଏକ ସମ୍ବେଦନଶୀଳ ଘଟଣା, ଯେଉଁଭଳି ଭାବରେ ରାସ୍ତା କାମ, ଯାହା ଆମ ପ୍ରତିନିଧି ଆମକୁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯାହା ରାସ୍ତା କାମ ସଠିକ୍ ଭାବେ ନ ହୋଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ମଧ୍ୟ ସେ ଯାହା ସୂଚନା ଦେଉଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଭାଗିରଥୀ ସାହୁ। ଭାଗିରଥୀ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ଯେଉଁଭଳି ଭାବରେ ଆପଣ ମଧ୍ୟ ପୂର୍ବ ବୁଲେଟିନ୍ରେ କହୁଥିଲେ କି 4 ଜଣଙ୍କର ମୃତ୍ୟୁ ପରେ 3 ଜଣ ମଧ୍ୟ ଆହତ ହୋଇଛନ୍ତି, ସେ ଆହତଙ୍କ ପରିଚୟ ମିଳିଲାଣି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସାଢ଼େ 6:45 ଯୋଉ ଦୁର୍ଘଟଣା ଘଟିଛି ସମ୍ବଲପୁର ଏବଂ ଅନୁଗୁଳ ରାଜପଥରେ ଥାନା ଠାରୁ ମାତ୍ର 200 ମିଟର ଯୋଉ ଦୁର୍ଘଟଣା ଘଟିଛି, ଆମ୍ବୁଲାନ୍ସ ଏବଂ ଯୋଉ ରହିଛି ପ୍ରପେନ୍ ଗ୍ୟାସ୍ର ଗାଡି ଯୋଉ ମୁହାଁମୁହିଁ ଦୁର୍ଘଟଣା ହେଇଛି, ସେଠି ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଅନୁଗୁଳ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ସେଠି ସଙ୍କଟାପନ୍ନ ଅଛି। ଏବଂ ଆମେ ଯୋଉ ସ୍ୱାସ୍ଥ୍ୟ କର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ କି ତାଙ୍କୁ ଏଠୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ରହିଛି, ଏବଂ ଏଠି ଯୋଉ ରହିଛି ଏଇ ଘଟଣାସ୍ଥଳ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଏବେ ଖାଲି ହେଇଗଲାଣି, କାରଣ ଏଠି ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ରହିଛନ୍ତି ଏବଂ ଓଡ୍ରାଫ ଟିମ୍ ରହିଛି। ଏଠି ଯୋଉ ଡ୍ରାଇଭରଟି ଯୋଉ ମୃତ ଭାବରେ ଫସି ରହିଥିଲେ ଗାଡ଼ିରେ, ତାଙ୍କୁ ଉଦ୍ଧାର କରାହେଇଛି ଏବଂ ଏଠୁ ଗାଡି ମଧ୍ୟ ଏବେ ନେଇ ଥାନାରେ ଜବତ ରଖାଯାଇଛି। 2ଟି ଯାକ ଗାଡି ଏବେ ଥାନାରେ ଜବତ ରହିଛି। ବିସ୍ମି, ସମସ୍ତଙ୍କର ପରିଚୟ ମିଳିପାରିଲାଣି ଭାଗିରଥୀ? ଭାଗିରଥୀ, ଶୁଣିପାରୁଛନ୍ତି ସମସ୍ତଙ୍କର ପରିଚୟ ମିଳିପାରିଲାଣି? ଦେଖନ୍ତୁ, ସମସ୍ତଙ୍କର ପରିଚୟ ମିଳିପାରିନି, କିନ୍ତୁ ସେ ସମ୍ବଲପୁର ମେଡିକାଲରୁ କଟକ ଅଭିମୁଖେ ଯାଉଥିବା ଯାହା ସୂଚନା ରହିଛି, ଏବଂ ଏଠି ଯୋଉ 4 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଯାକ ପୁରୁଷ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଅନୁଗୁଳ ସ୍ଥାନାନ୍ତର କରାଯାଇଛି। ଏବଂ ଏଠି କହିବାକୁ ଗଲେ ସେ ସମ୍ବଲପୁରରୁ ପ୍ରତ୍ୟେକ ଦିନ ଗାଡି ଯୋଉ ଆମ୍ବୁଲାନ୍ସ ରହିଛି ସେ କଟକ ଅଭିମୁଖେ ଯାଇଥାନ୍ତି, କାରଣ ସମ୍ବଲପୁରରେ ସେଭଳି ବ୍ୟାପକ ବ୍ୟବସ୍ଥା ନଥାଏ, ତେଣୁ କଟକ ଯାଇଥାନ୍ତି। ଏବଂ ଆଉଟି ସବୁଠୁ ବଡ଼ କଥା ହେଲା, ଏଠି ଯୋଉ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଛି, ନିର୍ମାଣରେ ବିଳମ୍ବ ହେଉଛି ଏବଂ ତେଣୁ ସେଥିପାଇଁ ଏଠିକାର ଯୋଉ ରହିଛି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଗତିଶୀଳ ହୋଇନି ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଉପାରି ନାହିଁ, ତେଣୁ
ଏଠି ବାରମ୍ବାର ଦୀର୍ଘ ଦିନ ହବ ଦୁର୍ଘଟଣା ଘଟୁଛି ଏବଂ ସ୍ଥାନୀୟ ପ୍ରଶାସନ କୁହାଯାଉ ଏବଂ ଏଠିକାର ଯୋଉ ରାସ୍ତା ନିର୍ମାଣ କରୁଥିବା କର୍ତ୍ତୃପକ୍ଷ କୁହାଯାଉ ଏଥିପ୍ରତି କୌଣସି ପ୍ରକାର ଭୃକ୍ଷେପ କରୁନାହାନ୍ତି ତେଣୁ ଯୋଉ ସାଧାରଣ ଲୋକ ରହିଛନ୍ତି ଦିନକୁ ଦିନ ଦୁର୍ଘଟଣାର ଗ୍ରସ୍ତ ହେଉଛନ୍ତି। ଭାଗିରଥୀ ଜାଣିବା ପାଇଁ ଚାହିଁବି ଯାହା ସୂଚନା ମଧ୍ୟ ରହିଛି କି ଆମ୍ବୁଲାନ୍ସ ଏବଂ ଗ୍ୟାସ୍ ଗାଡି ମୁହାଁମୁହିଁ ଧକ୍କା ହୋଇଛି, ତେବେ ଆମ୍ବୁଲାନ୍ସ ଗାଡି ଭିତରେ କୌଣସି ରୋଗୀ ଥିଲେ କି? ହଁ ଦେଖନ୍ତୁ, ଆମ୍ବୁଲାନ୍ସ ଗାଡି ଭିତରେ ରୋଗୀ ଯୋଉ ଥିଲେ, ରୋଗୀଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି, କାରଣ ରୋଗୀଙ୍କ ମୁହଁରେ ଅକ୍ସିଜେନ୍ ଥିଲା ଏବଂ ରୋଗୀ ସେଠି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି। ଏବଂ ତାଙ୍କର ପରିବାର ଯୋଉମାନେ ଥିଲେ ସେମାନଙ୍କର ବି ମଧ୍ୟ ସେଥିରେ ମୃତ୍ୟୁ ହୋଇଛି କି? ହଁ ଦେଖନ୍ତୁ, ତାଙ୍କ ଗାଡିରେ ସମୁଦାୟ ପାଖାପାଖି 6 ଜଣ ଲୋକ ଥିଲେ ଏବଂ 6 ଜଣରୁ ସେଠି 4 ଜଣ ଡ୍ରାଇଭର ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡୁଛି ଏବଂ ଆଉ ଯୋଉ 2 ଜଣ 3 ଜଣ ରହିଲେ ସେମାନଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ କୌଣସି ପ୍ରକାର କଥା କହିପାରୁନଥିବା ଯାହା ସେଠିକାରୁ ସୂଚନା ମିଳିଛି। ନିହାତି ଭାବରେ ବହୁତ ଧନ୍ୟବାଦ ଭାଗିରଥି ଆପଣ ସମସ୍ତ ସୂଚନା ପାଇଁ। ପୁଣି ଥରେ ରକ୍ତ ରଞ୍ଜିତ ହୋଇଯାଇଛି ସମ୍ବଲପୁର ସହର। ବିଳମ୍ବିତ ରାତିରେ ସୁନାପାଲିର ଓରାମପଡ଼ା ନିକଟରେ 2 ଜଣ ସାଙ୍ଗକୁ କେହି ଭୁଜାଲି ମାଡ଼ କରି ହତ୍ୟା କରିବାକୁ ଉଦ୍ୟମ କରିଛି। 2 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ କୌଣସି ମତେ ପ୍ରାଣ ବଞ୍ଚାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରକୁ ଫେରିଯାଇଥିଲେ। ସରାଳଙ୍କାଲି ଅଞ୍ଚଳର ଗଣେଶ ଓରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଲଭ ଓରାମ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବିନ୍ସାରକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ପୁଣି ଥରେ ରକ୍ତରଞ୍ଜିତ ହେଲା ସମ୍ବଲପୁର ସହର। ବିଳମ୍ବିତ ରାତିରେ ସୁନାପାଲିର ଓରାମପଡ଼ା ନିକଟରେ 2 ଜଣ ସାଙ୍ଗକୁ କେହି ଭୁଜାଲି ମାଡ଼ କରି ହତ୍ୟା କରିବାକୁ ଉଦ୍ୟମ କରିଛି। 2 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ କୌଣସି ମତେ ପ୍ରାଣ ବଞ୍ଚାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରକୁ ଫେରିଯାଇଥିଲେ। ସରଣାକାଲିର ଅଞ୍ଚଳ ଗଣେଶ ଓରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲଭ ଓରାମ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଭିମସାରକୁ ପଠାଯାଇଥିବା ସୂଚନା ରହିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମଳୟ ଭୋଇ। ମଳୟ, ଏ ଯେଉଁ ଘଟଣା ଘଟିଛି, ପ୍ରଥମେ ଜାଣିବା ପାଇଁ ଚାହିଁବି ଯିଏ ଆକ୍ରମଣ କରିଛି, ପୋଲିସର ପ୍ରାଥମିକ ତଦନ୍ତରୁ କି ଜଣାପଡ଼ିଲାଣି କି ସେ ଆକ୍ରମଣକାରୀ କିଏ? ନିଶ୍ଚିତ ଭାବେ ବିସ୍ମି, ଦେଖନ୍ତୁ, ଇଏ ଘଟଣା ଗତକାଲି ରାତି ପାଖାପାଖି 10:00 ସମୟରେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓରାମପଡ଼ାରେ ଘଟଣା ଘଟିଛି। 2 ଜଣ ଯୁବକ ଯୋଉମାନେ କି ସାକ୍ଷୀପଡ଼ା ଅଞ୍ଚଳର ଗାନ୍ଧୀପଡ଼ାର ଗଣେଶ ଓରାମ ଓ ଆଉ ଜଣେ ଯୁବକ ଲଭ ଓରାମ, ଇଏ 2 ଜଣ ଯୁବକ ସୁନାପାଲି ଅଞ୍ଚଳକୁ ଗତକାଲି ରାତିରେ ଖାଇ ସାରିବା ପରେ ବୁଲିବାକୁ ଯାଇଥିଲେ। ଏହି ସମୟରେ ଜଣେ ଯୁବକ ଏକ ପଲ୍ସର ଗାଡ଼ିରେ ଆସିଥିଲେ ଓ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଯେତେବେଳେ କଥାବାର୍ତ୍ତା ହେଇସାରିଲା ପରେ କଥା ଯେତେବେଳେ ଯୁବତୀଙ୍କ ତାଙ୍କର ବଢିଥିଲା, ଯୁବକ ଜଣକ ଛୁରା ବାହାର କରିକି ଆଉ ଜଣେ ଯୁବକଙ୍କୁ ଯିଏକି ଆକ୍ରମଣ କରିଥିଲେ, ଯେଉଁଥିରେ କି ଗଣେଶ ଓରାମଙ୍କ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏମିତିକି ଆଉ ଜଣେ ଯିଏ ଥିଲେ ଲଭ ଓରାମ, ସେ ମଧ୍ୟ ଦୌଡିକି ପଳେଇ ଆସିଥିଲେ, ଯାହାଫଳରେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଦେଖିବା, ଯେତେବେଳେ ଲଭ ଓରାମ ଘରକୁ ପହଞ୍ଚିଥିଲେ ଓ ଘରେ ଆସିକି ସବୁ କଥା ବଖାରିଥିବାରୁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଗଣେଶ ଓରାମଙ୍କ ଶବକୁ ଜବତ କରିଥିଲା। କିନ୍ତୁ ଦେଖିବା ଯେ ଯେଉଁ ଯୁବକ ଜଣକ ଇଏ ହତ୍ୟାକାଣ୍ଡ ଘଟେଇଥିଲେ, ସେ ଯୁବକ ଜଣକ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଟେର ପାଇନି। ପରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା, ଗଣେଶ ଓରାମଙ୍କୁ ଶବ ଉଦ୍ଧାର କରିଥିଲା। ଅନ୍ୟପଟେ ଯେଉଁ ଆହତ ଯୁବକ ଲଭ ଓରାମଙ୍କୁ ପ୍ରଥମେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଧନୁପାଲି ପୋଲିସ ଓ ସଦର SDPO ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଦେଖିବା, ଏ ଯେଉଁ ଯୁବକ ଜଣକ ତାଙ୍କ ସହିତ କଣ କଥାବାର୍ତ୍ତା ହେଇଥିଲା, କାହିଁକି ଇଏ ହତ୍ୟାକାଣ୍ଡ କଲା, ଏ ତ ତା ବର୍ତ୍ତମାନ ସମୟରେ ଜଣାପଡ଼ିନି। କିନ୍ତୁ ପୋଲିସ ମଧ୍ୟ ଅନ୍ୟପଟେ ତାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଥିବା ଯାହା ଜଣାପଡୁଛି। କିନ୍ତୁ ନିଶ୍ଚିତ ପକ୍ଷେ ଦେଖିବା, ଯେତିକି ଗତକାଲି ରାତି 10:00 ସମୟରେ ଘଟଣା ଘଟିଛି, ତ ଏହି ସମୟରେ ମଧ୍ୟ ସେହି ଅଞ୍ଚଳରେ ଲୋକଙ୍କ ଗହଳି ଥିଲା, ତ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ପଚରା ଉଚରା ଜାରି ରଖିଛି। ଏମିତିକି ଯେଉଁ ଗୁରୁତର ଅଛନ୍ତି ବ୍ୟକ୍ତି ଲଭ ଓରାମ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ହସ୍ପିଟାଲ ଯାଇକି ବର୍ତ୍ତମାନ ସମୟରେ ପଚରା ଉଚରା ଜାରି ରଖିଛି। ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା ଯେ ପୋଲିସ ଖୁବ୍ ଶୀଘ୍ର ଯେଉଁ ଅଭିଯୁକ୍ତ ଅଛନ୍ତି, ଯିଏ ଆସାମୀ, ଯିଏ ଇଏ ହତ୍ୟାକାଣ୍ଡ ଘଟେଇଛି, ତାଙ୍କୁ ମଧ୍ୟ ଗିରଫ କରିପାରିବା ଯାହା ଜଣାପଡୁଛି।
ତ ନିଶ୍ଚିତ ପକ୍ଷେ ଦେଖିବା ଇଏ ଅନେକ ଦିନ ପରେ ସମ୍ବଲପୁର ଏଭଳି ଘଟଣା ଘଟିଛି। ପାଖାପାଖି ଦୀର୍ଘ ମାସ ଧରି ଏଭଳି ହତ୍ୟାକାଣ୍ଡ ଘଟଣା ଘଟିନଥିଲା, କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବେ ହତ୍ୟା ହେଇଛି, ଜଣେ ଯୁବକକୁ ରାତିରେ ନିର୍ମମ ହତ୍ୟା କରାଗଲା, ଆଉ ଜଣେ ଯୁବକ ମଧ୍ୟ ବର୍ତ୍ତମାନ ସେ ଏଥିରେ ଆହତ ହୋଇଛନ୍ତି। ତ ନିଶ୍ଚିତ ପକ୍ଷେ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ବିଷ୍ଣୁ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ଥାନା ଅଞ୍ଚଳରେ ଢିଲା ପଡ଼ିଛି ସୁରକ୍ଷା। ଜଣେ ଦଳିତ ମହିଳା ଦରମା ମାଗିବାର ସରକାରୀ ଅଧିକାରୀ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଗଣ୍ଡାମରା ପଞ୍ଚାୟତର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନଥିପତ୍ର ପରିଚାରିକା ଭାବେ ଗତ 2019 ଜୁଲାଇ ମାସରୁ କାର୍ଯ୍ୟ କରି ଆସୁଛନ୍ତି। ତେବେ ଜାନୁଆରୀ 2020 ତାଙ୍କୁ ଦରମା ମିଳୁନାହିଁ। ଏନେଇ ବିପିଏମ୍ ସୁଧାଂଶୁ ଶେଖ ବିଶ୍ୱାଳଙ୍କୁ ଦରମା ଟଙ୍କା କହିବାରୁ ସେ ଶାରୀରିକ ସମ୍ପର୍କ ରଖିଲେ ଦରମା କରାଇଦେବାକୁ କହୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ଅକ୍ଟୋବର 27, 2020 ଗୋଲାମୁଣ୍ଡା ଥାନାରେ ବିପିଏମ୍ ସୁଧାଂଶୁ ବିଶ୍ୱାଳଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେହିପରି ମହିଳା ଜଣକ ଥାନାଠାରୁ ଆରମ୍ଭ କରି ଧର୍ମଗଡ଼ ଏସ୍ଡିପିଓ, କଳାହାଣ୍ଡି ପୋଲିସ ଏସ୍ପି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଗୁହାରି କଲେ ମଧ୍ୟ କେହି ଜଣେ ହେଲେ ବି ଦଳିତ ମହିଳାଙ୍କୁ ସାହାଯ୍ୟ କରୁନାହାନ୍ତି। ଜିପିରେ ଏମ୍ବିକେ ଭାବେ ବହୁତ ଦିନ ହେଲା କାମ କରି ଆସୁଥିଲି, 2 ବର୍ଷ ହେଇଗଲା କାମ କରି ଆସୁଥିଲି। ଏଇ ଭିତରେ କାମ ବି ଠିକ୍ଠାକ୍ ଚାଲିଥିଲା, ଦରମା ବି 5 ମାସର ପାଇଛି ଆଜ୍ଞା। ଆର୍ ଯେବେଠାରୁ ଆମର ସୁଧାଂଶୁ ଶେଖର ବିଶ୍ୱାଳ ବିପିଏମ୍ ଆମର ଗୋଲାମୁଣ୍ଡା ବ୍ଲକ୍କେ ଆସିଲେ, 2-3 ମାସ ଖଣ୍ଡେ ମୋର ସାଙ୍ଗେ ଭଲ ସମ୍ପର୍କ ଫ୍ରେଣ୍ଡ ଭଳିଆ ଥିଲେ ଆଜ୍ଞା, ମୁଇଁ ବି କ୍ଲୋଜ୍ ହେଲି। ତାର୍ପରେ ଯେତେବେଳେ 5 ମାସ ଗଲା ପରେ ମେ ମାସରେ ଦରମାର କଥା କହିଲାକେ ସେ ମୋତେ ଶାରୀରିକ ସମ୍ପର୍କ ରଖ୍ବା ଲାଗି କହିଲେ। ମୁଇଁ କହିଲି ପୋଲିସରେ କମ୍ପ୍ଲେନ୍ ଦେବି, ଗୋଟେ ବିପିଏମ୍ ହେଇକରି ଏନ୍ତା କଥା କହୁଛନ୍, ପୋଲିସରେ କମ୍ପ୍ଲେନ୍ ଦେବି ବୋଲିକରି କହିଲାକେ ସେ ମୋତେ ଧମକ ଚମକ ଦେଇଥିଲେ। ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜଗା ଜମିକୁ ଫେରାଇ ଆଣିବାକୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। 6 ମାସ ଭିତରେ ମହାପ୍ରଭୁଙ୍କ 60,000 ଏକର ଜମିର ROR ବା ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ କରିବାକୁ 2019 ନଭେମ୍ବରରେ କହିଥିଲେ ସର୍ବୋଚ୍ଚ ଅଦାଲତ। ଏହା ଭିତରେ 1 ବର୍ଷ 4 ମାସ ବିତିଗଲାଣି, କିନ୍ତୁ ସ୍ଥିତି ଯାହା ଥିଲା ସେୟା ରହିଛି। 25,000 ଏକର ଜମି ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏପଟେ ଜଗା ଜମି ବିକ୍ରିକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିବାରେ ଲାଗିଛି। କିଏ ସେ କଳା ପାହାଡ଼, କାହା ପାଇଁ ଜଗନ୍ନାଥଙ୍କ ଜମି ବିକ୍ରି ମସୁଧା, ଏକାଧିକ ଲୋକଙ୍କୁ ଜମି ବିକ୍ରି ପାଇଁ ଷଡ଼ଯନ୍ତ୍ର, ସରକାର କେମିତି ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି କରିବାକୁ ମସୁଧା କରିଛନ୍ତି ତାର ପୁରା ଦସ୍ତାବିଜ ଲାଗିଛି ଅର୍ଗସ ନ୍ୟୁଜ ହାତରେ। ଗତବର୍ଷ 12 ଅଗଷ୍ଟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକର ଏହି କାଗଜ ଉପରେ ନଜର ପକାନ୍ତୁ। ସତ୍ୟବାଦୀ ତହସିଲ ଅଧୀନରେ ଆସୁଥିବା ବୀରଗୋବିନ୍ଦପୁର ଅଞ୍ଚଳର 10.06 ଏକର ଜମି ବିକ୍ରି ପାଇଁ ବୈଠକରେ ଅନୁମୋଦନ ହୋଇଛି, ଯେଉଁଥିରେ ବେଞ୍ଚମାର୍କ ଭାଲ୍ୟୁ ଅନୁସାରେ 7,26,000 ଟଙ୍କାରେ ଏହି ଜମି ବିକ୍ରି ପାଇଁ ହୋଇଥିବା ପ୍ରସ୍ତାବକୁ ଅନୁମତି ମିଳିଥିଲା। ସେହିପରି ପୁରୀ ସହରର କଣ୍ଢେଇ ବେଣ୍ଟ ସାହି, ବଳଗଣ୍ଡି ଓ ଚୁଡଙ୍ଗ ସାହି ଅଞ୍ଚଳରେ ମଧ୍ୟ ଜମି ବିକ୍ରି ପାଇଁ ଲୋକଙ୍କଠାରୁ ଟଙ୍କା ନେଇସାରିଛି ପ୍ରଶାସନ। କଣ୍ଢେଇ ବେଣ୍ଟ ସାହିର ମାନଗୋବିନ୍ଦ ଦାସ ପ୍ଲଟ ନମ୍ବର 203/1158 ପାଇଁ ଆବେଦନ କରିଥିବା ବେଳେ ବଳଗଣ୍ଡି ସାହିର ଶ୍ୟାମସୁନ୍ଦର ପଟ୍ଟନାୟକ ପ୍ଲଟ ନମ୍ବର 502 ପାଇଁ ଏବଂ ଚୁଡଙ୍ଗ ସାହିରେ ନବକିଶୋର ସାହୁ ପ୍ଲଟ ନମ୍ବର 122/564 ପାଇଁ ଆବେଦନ କରିଛନ୍ତି। ଏଥିପାଇଁ 3 ଜଣ ସରକାରଙ୍କ ପାଖରେ ମୋଟ 26,32,121 ଟଙ୍କା ଡିପୋଜିଟ୍ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ନିଷ୍ପତ୍ତି ସରକାରଙ୍କ ନିକଟରେ ଅନୁମତି ଅପେକ୍ଷାରେ। 45 କିଛି ବିକ୍ରି ହେଇଛି, କିନ୍ତୁ ସବୁ ଜମି ବିକ୍ରି ହେଇନି, କିନ୍ତୁ ବିକ୍ରି ହେବା ପାଇଁ ପ୍ରସ୍ତାବ ଅଛି। କିନ୍ତୁ ମୋର ନିଜର ମତ ହେଉଛି ଯେ 35,000 ବିକ୍ରି କଲାବେଳେ ଜଗନ୍ନାଥଙ୍କ ପାଇଁ ବ୍ୟବହାର କରିବା ପାଇଁ, ଜଗନ୍ନାଥଙ୍କୁ ବ୍ୟବହାର କରିବା ପାଇଁ, ଜଗନ୍ନାଥଙ୍କ ନିଜର ନୀତି କ୍ରାନ୍ତି ଏସବୁ ବ୍ୟବହାର କରିବା ପାଇଁ କିଛି ଜମି ରଖିକିରି ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ରଖିକିରି ଆଉ ବିକାଶ କରାଯିବା ଉଚିତ। ଆଉ ଏହା 35,000 ଏକର ହେଉ 8,000 ଏକର ସବୁତକ ଜମି ବିକ୍ରି କରାଯିବା ଉଚିତ ନୁହେଁ। ପ୍ରଶ୍ନ ଉଠୁଛି ଏଠି, ଆପଣ 35,000 ଜାଗା ବିକ୍ରି କରିବା ପାଇଁ କାହାଠୁ ଅନୁମତି ନେଇଛନ୍ତି? ଆପଣଙ୍କର ଏଇଟା କ'ଣ ସରକାରୀ ଜାଗା କି? ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଛନ୍ତି? ଆପଣ ଗଜପତି ମହାରାଜଙ୍କୁ ପଚାରିଛନ୍ତି? ଛତିଶା ନିଯୋଗକୁ ପଚାରିଛନ୍ତି? ଭକ୍ତମାନଙ୍କୁ ପଚାରିଛନ୍ତି? କୌଣସି ଜାଗାରେ ଏ ବାବଦରେ କୌଣସି ସମ୍ମିଳନୀ ବା କୌଣସି ଜନଶୁଣାଣି କରିଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ପଚାରିଛନ୍ତି ଯେ ହଁ ଜଗନ୍ନାଥଙ୍କ ଜମି ଆମେ ବିକ୍ରି କରିବା?
ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ହେଇପାରୁନଥିଲା, ସେବା ପୂଜା ହେଇପାରୁନଥିଲା, ପଇସାର ଘୋର ଅଭାବ ଥିଲା, ଭୋଗ ରନ୍ଧା ହେଇପାରୁନଥିଲା, ସେତେବେଳେ ଜମି ବିକ୍ରି ହେଇନି ଆଜ୍ଞା। ଏଇନେ କ'ଣ ଶେଷ କୋଟିରୁ ଉର୍ଦ୍ଧଟା ଏଇ ଜମା ରହିଛି, କେତେ ଜମି ବିକ୍ରି ହେବ, ଯିବ କୁଆଡ଼େ, ହାତ ଚିକଣ କରିବେ ବିକିକିନା, 35,000 ଏକର ଜାଗା ମାନେ କେତେ ପଇସା ଏମାନେ ହରଲୁଟ୍ କରିବେ। ଏଇ ସବୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର 133,000 ଏକର ଜାଗା ଅଛି, ବିଭିନ୍ନ ଜାଗାରେ ଭକ୍ତମାନଙ୍କ ଇଏରେ କବ୍ଜାରେ ରହିଛି, ସେମାନେ ତାଙ୍କର ଯାହା ପାଉଣା ଦେଉଛନ୍ତି ବା ଆପଣ ତାର ସଂରକ୍ଷଣ କରିବେ, ସୁରକ୍ଷା କରିବେ। ବିଧାନସଭାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ମୋଟ 35,000 ଏକର ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏମିତି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କର 315 ଏକର ଜମିକୁ 11,20,00,000 ଟଙ୍କାରେ ବିକ୍ରି କରିସାରିଛନ୍ତି ସରକାର। ଖୋର୍ଦ୍ଧାରେ ଥିବା 582 ଏକର ଜମିକୁ ବି କାଜୁ ନିଗମକୁ ଲିଜ୍ ଦେଇଛନ୍ତି ସରକାର। ଜମି ବିକ୍ରି ପାଇଁ ବିଧାନସଭାରେ ମନ୍ତ୍ରୀ ଏ ଉତ୍ତର ରଖିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଦେଇଛି ଆଉ ଏକ ଉତ୍ତର। ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ମେସେଜରେ କୁହାଯାଇଛି, ଜଗନ୍ନାଥଙ୍କ ଜମି ବିକ୍ରି ଖବର ମିଛ, ଏହାର କୌଣସି ଆଧାର ନାହିଁ, ଏହାକୁ ବିଶ୍ୱାସ ନ କରିବାକୁ କୁହାଯାଇଛି। ଏବେ ପ୍ରଶ୍ନ ଉଠୁଛି, ସତ ଧରା ପଡ଼ିବା ପରେ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଭାଇରାଲ କରୁନାହାନ୍ତି ତ ହ୍ୱାଟ୍ସଆପ୍ ମେସେଜ? ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରେ ଏହାର ଉତ୍ତର ଅଛି କି? କାହିଁକି ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି ସରକାର? ଅମୃତ ମଣୋହି ଜମି ବିକ୍ରି ଆଇନର ବିରୁଦ୍ଧାଚରଣ ନୁହେଁ କି? ଅଣ ଓଡ଼ିଆ ଅଫିସର ବୁଝିପାରୁନାହାନ୍ତି କି ଓଡ଼ିଆଙ୍କ ଭାବାବେଗ? ପୁରୀରୁ ଆଲୋକା ସୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା T20 ସିରିଜକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଶେଷ T20ରେ ଇଂଲଣ୍ଡ ଦଳକୁ 36 ରନ୍ରେ ହରାଇବା ସହିତ ଦଳ ସିରିଜକୁ 3-2 ଆଗୁଆ ରହି କବ୍ଜା କରିଛି ଭାରତ। ଏଥିସହ ଟେଷ୍ଟ ସିରିଜ ପରେ ଦଳ ଲଗାତାର T20 ସିରିଜ ମଧ୍ୟ ଜିତିଛି। ଇଂଲଣ୍ଡ ଅଧିନାୟକ ମୋର୍ଗାନ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଆଉ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ରୋହିତ କୋହଲିଙ୍କ ଯୋଡ଼ି ପ୍ରଥମରୁ ହିଁ ଇଂଲଣ୍ଡ ଉପରେ ଆକ୍ରମଣ କରୁଥିଲା। ଶେଷ ଆଡ଼କୁ ସୂର୍ଯ୍ୟକୁମାର ଯାଦବ ଏବଂ ପାଣ୍ଡ୍ୟା ବି କିଛି ବିସ୍ଫୋରକ ଇନିଂସ କରି ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ। ଏଥିସହ ଦଳର ସ୍କୋର 20 ଓଭରରେ 224 ରନ୍ ହୋଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ ଦଳ ଆରମ୍ଭରୁ ହିଁ ଝଟକା ଖାଇଥିଲା। ଜସ୍ୱନ୍ ରୟ ବିନା କୌଣସି ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବଟଲର ଏବଂ ମଲାନ 130 ରନ୍ର ପାର୍ଟନରସିପ୍ କରିଥିଲେ ବି ତାଙ୍କ ପରି କୌଣସି ବ୍ୟାଟ୍ସମ୍ୟାନ୍ ଆଉ ତିଷ୍ଠି ପାରିନଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 36 ରନ୍ରେ ଜିତି ନେଇ ସିରିଜ୍ କବ୍ଜା କରିଥିଲା। ସମସ୍ତରୁ ଛିବ୍ରଟିଂ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।